ପାଦ ଦରଜ ହବା ବା ଗୋଇଠି ଦରଜ ହବା ବହୁତ କମନ ଡିଜିଜ୍ ଆଜିକାଲି ହେଲାଣି। ଏଇ ବିଷୟରେ ମୁଁ ଗୋଟେ ଛୋଟ ଭିଡିଓ କରିଥିଲି, ଯୋଉଥିରେ ବହୁତ ରେସ୍ପନ୍ସ ଆସିଥିଲା ଏବଂ ବହୁତ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା କେମିତି ଭଲ କରିବା ପାଇଁ। ତ ଏଇ ଭିଡିଓରେ ମୁଁ ଡିଟେଲ ଡିସ୍କସନ କରିବି ପାଦ ବା ଗୋଇଠିର ଦରଜ ହବାର କାରଣ ସବୁ ଗୁଡ଼ିକ କଣ, କେମିତି ଘରୋଇ ଟ୍ରିଟମେଣ୍ଟ କରିବେ ଏବଂ କେମିତି ମେଡିକାଲ ଟ୍ରିଟମେଣ୍ଟ କରିବେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରି ନିଅନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ ପାଇବା ପାଇଁ। ପାଦ ବା ଗୋଇଠି ଦରଜକୁ ଆମେ ତିନିଟା କାରଣ ଯୋଗୁରୁ ହୁଏ। ଗୋଟେ, ପାଦ ତଳରେ ଗୋଟେ ପରଦା ଅଛି ସେଥିପାଇଁ, କିମ୍ବା ପାଦର ଯୋଉ ଗୋଇଠିର ଯୋଉ ହାଡ ଅଛି, ସେ ହାଡର ୱିକନେସ୍ ହେଲେ ସେଥିପାଇଁ, କିମ୍ବା ଆଉ ଗୋଟେ ସୂତା ଭଳିଆ ଟେଣ୍ଡନ ଥାଏ, ଯିଏକି ଆପଣଙ୍କର ଗୋଡର କାଫ୍ ମସଲକୁ ସେ ଯୋଉ ଗୋଇଠି ହାଡ ସହିତ ଜଏଣ୍ଟ କରେ, ସେ ତାକୁ କୁହନ୍ତି ଆଚିଲିସ୍ ଟେଣ୍ଡନ। ସୋ ଆଚିଲିସ୍ ଟେଣ୍ଡନ ହଉ କିମ୍ବା ତଳର ଯୋଉ ପରଦା, ପାଦ ତଳର ଯୋଉ ପରଦା ବା ପ୍ଲାଣ୍ଟାର ଫାସିଆ ସେଇଟା ହଉ, କିମ୍ବା ଯୋଉ ହାଡ, ଗୋଇଠି ହାଡ, ଏଇ ତିନିଟା କାରଣ, ଏ ତିନିଟାରେ ଯଦି କୌଣସି ବି ଅସୁବିଧା ଥାଏ, ତାହେଲେ ଆପଣଙ୍କୁ ପାଦ ବା ଗୋଇଠି ଦରଜ ହୁଏ। ବହୁ ଜଣଙ୍କ ମନରେ ଥାଏ, ୟୁରିକ ଏସିଡ ପ୍ରୋବ୍ଲେମ ଯୋଗୁ ହେଇପାରେ କି? ହେଇପାରେ। ବହୁତ ରେୟାର କେସରେ ୟୁରିକ ଏସିଡ ଯୋଗୁରୁ ପାଦ ଦରଜ ହୁଏ ବା ଗୋଇଠି ଦରଜ ହୁଏ। ମୋଷ୍ଟଲି ବୁଢା ଆଙ୍ଗୁଠି ବା ସେକେଣ୍ଡ ଆଙ୍ଗୁଠି ଯୋଉଟା କି ପାଦର ଦରଜ ହୁଏ ୟୁରିକ ଏସିଡ ପ୍ରୋବ୍ଲେମ ଯୋଗୁରୁ। ତ ଆମେ ପ୍ରଥମେ ଦେଖିବା ଏଇ ପ୍ଲାଣ୍ଟାର ଫାସିଆ ବା ତାର ପ୍ରୋବ୍ଲେମ ହେଲେ ତାକୁ କୁହନ୍ତି ପ୍ଲାଣ୍ଟାର ଫାସାଇଟିସ୍। ସେଇ ଫାସିଆଟା କଣ ନା ସେ ଗୋଟେ ପରଦା ଭଳିଆ ଆପଣଙ୍କ ପାଦର ତଳ ହାଡ, ଯୋଉଟା କି ହିଲ୍ ବୋନ୍ କୁ ଉପର ଯୋଉ ଆଙ୍ଗୁଠି ପାଖ ହାଡ ସହିତ ଜଏଣ୍ଟ କରିଛି। ସେ ପାଦର ଆପଣ ଯୋଉ ଆର୍ଚଟା, ଏମିତି ଯୋଉ କର୍ଭ ପାଦର, ସେଇଟା ସେ ମେଣ୍ଟେନ କରିକି ରଖେ। କୌଣସି ବି କାରଣରୁ ଯଦି ସେଇ ପରଦାଟା ଇଞ୍ଜୁରି ହୁଏ ବା ଫୁଲେ ବା ଖଣ୍ଡିଆ ହୁଏ, ଲାଇକ୍ ବହୁତ ସମୟ ଯୋଉମାନେ ଖାଲି ପାଦରେ କାମ କରନ୍ତି କିମ୍ବା କୌଣସି ଦୌଡ଼ା ଦୌଡ଼ି ବେଶୀ କରନ୍ତି, ଖେଳା ଖେଳି ବେଶୀ କରନ୍ତି ଖାଲି ପାଦରେ, କିମ୍ବା ମୋଟା ମାନେ ମୋଟା ଲୋକମାନଙ୍କର ଯାହାର ବହୁତ ଓଜନ ପଡେ ପାଦ ଉପରେ, ଯାହାର ପାଦ ଫ୍ଲାଟ, ଯୋଉମାନଙ୍କର ହାଡ, ଯୋଉ ଗୋଇଠି ହାଡରୁ ଗୋଟେ କଣ୍ଟା ଭଳିଆ ବାହାରିଥାଏ, ତାକୁ କୁହନ୍ତି କାଲକାନିଆଲ ସ୍ପର, ସେଇଟା ବି ଥିଲେ ଆପଣଙ୍କର ସେଇ ପରଦାଟା ଖଣ୍ଡିଆ ହୁଏ, ଇଞ୍ଜୁର ହୁଏ, ଯୋଉଥିପାଇଁ କି ଆପଣଙ୍କୁ ପେନ୍ ହୁଏ। ତ ଏଇ ପ୍ଲାଣ୍ଟାର ଫାସାଇଟିସ୍ ପେନ୍ ଲୋକମାନେ କଣ କମ୍ପ୍ଲେନ କରନ୍ତି? ଶୋଇଥିବେ, ସକାଳୁ ଉଠିଲା ବେଳକୁ ପାଦ ବହୁତ ଦରଜ ଥିବ, ମାଟିରେ ଲଗେଇ ହବନି, ଲଗେଇଲା ବେଳକୁ ପେନ୍ ହୁଏ। 2-3 ମିନିଟ୍ କଷ୍ଟରେ ଚାଲିଲା ପରେ ସେ ଭଲ ହେଇଯାଏ। ଏ ଟିପିକାଲ ପେନ୍, ଏଇ ସିମ୍ପଟମ ହଉଛି ପ୍ଲାଣ୍ଟାର ଫାସାଇଟିସ୍ ଟାଇପର। ତ ସେକେଣ୍ଡ କାରଣ କଣ? ମୁଁ ଯୋଉ କହିଲି ଆଚିଲିସ୍ ଟେଣ୍ଡନ। ଆଚିଲିସ୍ ଟେଣ୍ଡନଟା ଆପଣଙ୍କୁ କେମିତି ତାର ଯୋଉ କାଫ୍ ମସଲ ସହିତ ଏବଂ ପଛ ଗୋଇଠି ହାଡକୁ କନେକ୍ଟ କରିଛି। ଏଥିରେ ଏହାର ଯେତେବେଳେ ଇଞ୍ଜୁରି ହୁଏ ବା ଏହା ବି ଫୁଲେ ବା ଖଣ୍ଡିଆ ହୁଏ କୋଉ କାରଣରୁ, ସେମିତି ଯୋଉମାନେ ବହୁତ ଦୌଡ଼ା ଦୌଡ଼ି କରନ୍ତି, ଯୋଉମାନେ ବିନା ୱାର୍ମ ଅପ୍ ହେଇକି ଡିଆଁ ଡିଇଁ କରନ୍ତି, ଡ୍ୟାନ୍ସ, ନୂଆ ଡ୍ୟାନ୍ସ କ୍ଲାସ ଦେଖି ନୂଆ ଜିମ୍ କଲେ, ସେମାନଙ୍କର ଏଇଟା ଇଞ୍ଜୁରି ହବାର ଚାନ୍ସ ହୁଏ। ବହୁତ ଆଥଲେଟ ମାନଙ୍କର ହୁଏ, ଯୋଉମାନେ ବହୁତ ଡ୍ୟୁରେସନ ଦୌଡ଼ା ଦୌଡ଼ି କରନ୍ତି। ତ ଏଥିରେ ଟିପିକାଲ ପେନ୍ ହୁଏ, ସାର୍, ମତେ ସିଢି ଚଢିଲା ବେଳେ କଷ୍ଟ ହଉଛି ବା ସିଢି ଚଢିଲା ବେଳେ ପେନ୍ ହଉଛି, କିମ୍ବା ମତେ ପାହାଡ ଚଢିଲା ବେଳେ ପେନ୍ ହଉଛି। ଦିନ ସାରା ଠିକ ଥିବ, ଦିନ ସନ୍ଧ୍ୟା ହେଲା ମାନେ ମୋର ସେଇ ଜାଗାରେ, ମାନେ ସେ ପାଦର ତଳ ଭାଗରେ, ପଛ ଯୋଉ ପଛ ତଳ ଭାଗରେ ମତେ ବହୁତ ପେନ୍ ହଉଛି। ତ ଏଇଟା ଟିପିକାଲ ଆଚିଲିସ୍ ଟେଣ୍ଡିନାଇଟିସ୍। ତ ଟ୍ରିଟମେଣ୍ଟ ଦିଟାକର କଣ? ହୋମ ଟ୍ରିଟମେଣ୍ଟ ଅଛି ଆପଣଙ୍କର, ମେଡିକାଲ ଟ୍ରିଟମେଣ୍ଟ ଅଛି। ହୋମ ଟ୍ରିଟମେଣ୍ଟ ପ୍ଲାଣ୍ଟର ଫାସାଇଟିସ୍ ପାଇଁ ମୁଁ ଭିଡିଓରେ ଡିଟେଲ କହିଛି ଯେ କେମିତି ଆପଣ ଏକ୍ସରସାଇଜ କରିବେ, ତଳେ ବଲ୍ ଦେଇକି, ଗାମୁଛା ଦେଇକି ବା ଗାମୁଛାରେ ସପୋର୍ଟ କରିକି, କାନ୍ଥରେ ସପୋର୍ଟ କରିକି ଆପଣ ପ୍ଲାଣ୍ଟର ଫାସାଇଟିସ୍ ପାଇଁ, ଏବଂ ଆପଣ ତାର ଚପଲ, କ୍ୟୁସନ ଭଳିଆ ଚପଲ, ଯୋଉଟା କି ପାଦକୁ କର୍ଭେଚରକୁ ମେଣ୍ଟେନ କରିବ, ରେଷ୍ଟ ଦବ। ହିଲ୍ ପେନ୍ ପାଇଁ ହିଲ୍ ତଳେ ଗୋଟେ ଜେଲ୍ ପ୍ୟାଡ୍ ଟାଇପର ଗୋଟେ ଚପଲ ଆସୁଛି, ତାକୁ ମଧ୍ୟ ଦେଲେ ଆପଣଙ୍କ ହିଲ୍ ରେଷ୍ଟ ପାଇବ। ଆଉ ହୋମ ଟ୍ରିଟମେଣ୍ଟ ମେନ୍ ହଉଛି ରେଷ୍ଟ। ଆପଣ ଏଇ କଣ୍ଡିସନରେ ପାଦକୁ ରେଷ୍ଟ ଦେବେ ଏବଂ ଆଇସ୍ ଲଗେଇବେ ରାତିରେ। ଏବଂ କିଛି ଦେଖାଯାଇଛି, ଯଦି ଆପଣ ଉଷୁମ ପାଣିରେ ପାଦ ବୁଡେଇ ରଖିଲେ ମଧ୍ୟ ରାତିରେ ଶୋଇଲା ପୂର୍ବରୁ, ଏହା ମଧ୍ୟ କିଛି ପେନ୍ କମିପାରେ। ବହୁତ ଲୋକଙ୍କର କମ୍ପ୍ଲେନ ଥାଏ, ଏସବୁ କରିସାରୁଛୁ କିନ୍ତୁ ଆମର ପେନ୍ କମୁନି। ତ ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଅଲ୍ଟ୍ରାସାଉଣ୍ଡ ଗାଇଡେଡ ଗୋଟେ ଷ୍ଟିରଏଡ ଇଞ୍ଜେକ୍ସନ ଦିଆଯାଏ, ପ୍ରତି ମାସକୁ ଥରେ ଲେଖା ଦିଆଯାଏ। 2-3 ଥର ନେଲା ପରେ ସେ ପେନ୍ କମେଇ ପାରେ। ଆଉ ଗୋଟେ ହଉଛି ପ୍ଲେଟଲେଟ ରିଚ୍ ପ୍ଲାଜମା। ପ୍ଲେଟଲେଟ ରିଚ୍ ପ୍ଲାଜମାଟା ଦେଲେ କଣ ହବ ନା ସେ ପ୍ଲେଟଲେଟ ଯାଇକି ଆପଣ ଯୋଉ ଖଣ୍ଡିଆ ହେଇଥିବ ଯୋଉ ପରଦା, ଯାଇକି ନୂଆ ତିଆରି କରିବ। ସେ ବି ଆଉ ଗୋଟେ ଟ୍ରିଟମେଣ୍ଟ, ହାୟର ଟ୍ରିଟମେଣ୍ଟ। ଏଥିରେ କୌଣସି ସକ୍ସେସ ହଉନି, ତାହେଲେ ସର୍ଜିକାଲ ମାଧ୍ୟମରେ ତାକୁ କ୍ରାୟୋ ଆବ୍ଲେସନ କରିବାକୁ ପଡିବ। ତୃତୀୟ କାରଣ କଣ? ଯୋଉ ହାଡ, ଯୋଉ ହିଲ୍ ବୋନରେ ମଧ୍ୟ ଆପଣଙ୍କର ଭିଟାମିନ ଡି, କ୍ୟାଲସିୟମ କମ ଥିଲେ ସେଥିରେ ୱିକନେସ୍ ଦେଖାଯିବ, ସେଥିପାଇଁ ମଧ୍ୟ ପେନ୍ ହେଇପାରେ। ତ ଏଇ ତିନିଟା କାରଣ ମନେ ରଖିଥିବେ। ଟେଷ୍ଟ ବି ସେଇ ଅନୁସାରେ କରାଯାଏ। ଯଦି ଆପଣ ହିଲ୍ ପେନ୍ ହଉଥାଏ, ତାହେଲେ ଭିଟାମିନ ଡି, କ୍ୟାଲସିୟମ ଆମେ ଟେଷ୍ଟ କରୁ। ଯେତେବେଳେ ପ୍ଲାଣ୍ଟାର ଫାସାଇଟିସ୍ କ୍ଲିନିକାଲି କୌଣସି ବିନା ଟେଷ୍ଟ ମଧ୍ୟ ଜଣାଯାଏ। ଆଚିଲିସ୍ ଟେଣ୍ଡନ ବି ମଧ୍ୟ ଯୋଉ ଇଞ୍ଜୁରି ହେଲେ ସେଥିରେ ମଧ୍ୟ କ୍ଲିନିକାଲି ଜଣାଯାଏ। ଡାଉଟ୍ ଲାଗିଲେ ଏମ୍ଆର୍ଆଇ କରାଯାଏ, ଏମ୍ଆର୍ଆଇରେ ଜଣାପଡ଼ିଯାଏ। ତ ଏହାର ହୋମ୍ ଟ୍ରିଟମେଣ୍ଟ କହିଲି, ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କହିଲି। ଇନିସିଆଲ ଷ୍ଟେଜରେ ପେନ୍ କିଲର ଦିଆଯାଏ। ସବୁବେଳେ ପେନ୍ କିଲର ଖାଇବା ଭଲ ନୁହଁ। ପେନ୍ କିଲରଟା ଯୋଉ ଇନିସିଆଲ ଇନଫ୍ଲାମ, ଯୋଉ ଫୁଲିଥିବ, ତାକୁ କମେଇବ, ପେନ୍ କମେଇବ। ତା ସହିତ ଯୋଉ ଘରୋଇ ଟ୍ରିଟମେଣ୍ଟ, ତା ସହିତ ଯୋଉ ହାୟର ଟ୍ରିଟମେଣ୍ଟ ମୁଁ କହିଲି, ତାକୁ ମାନିବାକୁ ପଡ଼ିବ। ତ ଏଇଆ ଥିଲା ପାଦ ବା ଗୋଇଠି ଦରଜର କାରଣ କ'ଣ, ସିମ୍ପଟମ୍ କ'ଣ, ମ୍ୟାନେଜମେଣ୍ଟ କେମିତି କରିବେ। ଆପଣଙ୍କ ମନରେ ଯଦି କୌଣସି ବି ପ୍ରଶ୍ନ ଥାଏ, ତଳେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ କମନ୍ ବେନିଫିଟ୍ ପାଇଁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you.